ସାଢ଼େ ଚାରି କୋଟି ମୋ ପରିବାର ସଦସ୍ୟର ନାରା ହେଲେ ନିଜ ଦଳର ସଦସ୍ୟଙ୍କ ମୃତ୍ୟୁରେ ମୁହଁରେ ତୁଣ୍ଡି। ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ବିତିଲାଣି ତିରିଶ ଦିନ ହେଲେ ତିରିଶ ସେକେଣ୍ଡ ପାଇଁ ବି ମୁହଁ ଖୋଲିଲେନି ମୁଖିଆ। ନିଜ ଦଳର ସଦସ୍ୟଙ୍କ ମୃତ୍ୟୁକୁ ନେଇ ବଡ଼ ପ୍ରଶ୍ନ, କିନ୍ତୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିପାରୁନାହାନ୍ତି ଆଗଖୁଆ ବିଜେଡି ଦଳର ସାଧାରଣ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସାରା ଗୋପ ଓ ନିମାପଡ଼ାବାସୀ ନ୍ୟାୟ ଅପେକ୍ଷାରେ ହେଲେ ବିଜେଡିର ମୁଖପାତ୍ର ଓ ପ୍ୟାନେଲିଷ୍ଟଙ୍କ ମୁହଁରେ ତୁଣ୍ଡି। ଧର୍ମେନ୍ଦ୍ରଙ୍କ ମୃତ୍ୟୁରେ ବିବାଦକୁ ଆସିଥିବା ଖୋଦ୍ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେଡି ଓ ସରକାରରେ ସତେ ଯେମିତି ଅଘୋଷିତ ଫତୁଆ। ଖୋଦ୍ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ମୁହଁରେ ତୁଣ୍ଡି। ଯେମିତି ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ସାଥୀ ଆଉ ମନ୍ତ୍ରିମଣ୍ଡଳର ବନ୍ଧୁଙ୍କୁ ସୁରକ୍ଷା ଦେବା ପାଇଁ ସେ ନେଇଛନ୍ତି ବଜ୍ର ଶପଥ, ସେପଟେ ସମୀରଙ୍କ ଘଣ୍ଟ ଘୋଡ଼ାଇବା ପାଇଁ ବିଜେଡି ପକ୍ଷରୁ ବଡ଼ ଯୋଜନା ଚାଲିଛି ବୋଲି ବିଜେପି ଅଭିଯୋଗ କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତିଆର ଉଠାଇଛନ୍ତି ପାଞ୍ଚଟି ପ୍ରଶ୍ନ। ପ୍ରଶ୍ନ ନମ୍ବର ଏକ, ସମୀର ରଞ୍ଜନ ଦାସ, ବିନ୍ଦା ଚିନୁ, ମୋନା ମହାପାତ୍ରଙ୍କୁ କାହିଁକି କରାଯାଉନି ଗିରଫ? ପ୍ରଶ୍ନ ନମ୍ବର ଦୁଇ, ସମୀର ରଞ୍ଜନ ଦାସ କେଉଁ ଭିଡ଼ିଓ ଦେଖାଇ ଧର୍ମେନ୍ଦ୍ରଙ୍କୁ ବ୍ଲାକମେଲ୍ କରୁଥିଲେ ଆଉ ପୁଳା ପୁଳା ଟଙ୍କା ନେଉଥିଲେ? ପ୍ରଶ୍ନ ନମ୍ବର ତିନି, ସବୁ ମନି ଟ୍ରାନ୍ସଫର ଅନଲାଇନ୍ ମାଧ୍ୟମରେ ହୋଇଥିବା ବେଳେ ପୋଲିସ କାହିଁକି ତଦନ୍ତ କରୁନାହିଁ? ପ୍ରଶ୍ନ ନମ୍ବର ଚାରି, ଏସିପି, ଡିସିପି ଓ ସିପିଙ୍କୁ ଭେଟିବା ପରେ ବି ପୋଲିସ ଏତେ ନିରବ କାହିଁକି? ପ୍ରଶ୍ନ ନମ୍ବର ପାଞ୍ଚ, ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ରଙ୍କ ପରି ସମୀର ଦାସଙ୍କୁ ଖସାଇବା ପାଇଁ ବିଜେଡି ସରକାର ସଂକଳ୍ପ ନେଇଛନ୍ତି କି? ବିନ୍ଦାସ ଚିନୁ ଧର୍ମେନ୍ଦ୍ର ସାହୁଙ୍କ ପାଖରୁ ପ୍ରାୟ ପାଖାପାଖି 50,000, 60,000, 80,000 ଏଭଳି ଲମ୍ପସମ୍ ଅମାଉଣ୍ଟ ଫୋନ୍ ପେ ମାଧ୍ୟମରେ ନଉଥିଲେ ତାଙ୍କୁ ବ୍ଲାକମେଲ୍ କରିକିରି। ସେଇ ଭିଡ଼ିଓ ଦେଖେଇକିରି, ଧର୍ମେନ୍ଦ୍ର ସାହୁଙ୍କର ପତ୍ନୀଙ୍କ ଭିଡ଼ିଓ ସମୀର ଦାସଙ୍କ ସହ, ତାକୁ ଦେଖେଇକିରି ଧର୍ମେନ୍ଦ୍ର ସାହୁଙ୍କୁ ବ୍ଲାକମେଲ୍ କରି ହଜାର ହଜାର ଟଙ୍କା ପ୍ରତ୍ୟେକ ମାସ ନଉଥିଲେ। ତଥାପି ଇଏ କେସ୍ ତଦନ୍ତ ପରିସର ଭୁକ୍ତ କରୁନାହିଁ ଏଇମାନଙ୍କୁ। ବିନ୍ଦାସ ଚିନୁକୁ କରାଯାଉନାହିଁ, ସମୀର ଦାସଙ୍କୁ କରାଯାଉନାହିଁ। ବିନ୍ଦାସ ଚିନୁ ଧର୍ମେନ୍ଦ୍ର ସାହୁଙ୍କୁ କାହିଁକି ବ୍ଲାକମେଲ୍ କରୁଥିଲା, ତାଠୁ କାହିଁ ପଇସା ନେଉଥିଲା, ସେ ଜିଲ୍ଲା ପରିଷଦ ସଦସ୍ୟ କାହିଁକି ଆତ୍ମହତ୍ୟା କଲେ, ପୋଲିସର ଏସବୁରେ ଇଣ୍ଟରେଷ୍ଟ ନାହିଁ ଜମାରୁ, ଯାହା ଜଣାପଡ଼ୁଛି। ମନ୍ତ୍ରୀ ସମୀର ଦାସଙ୍କୁ ଗିରଫ କରିବା ନେଇ ବିରୋଧୀ ବିଜେପି ଓ କଂଗ୍ରେସ ପକ୍ଷରୁ ଚାଲିଛି ପ୍ରତିବାଦ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲିଛି ଆନ୍ଦୋଳନ, ବିଜେପିର ଅହରାତ୍ର ଧାରଣା ପରେ ବି ସରକାରଙ୍କ ନିଦ ଭାଙ୍ଗୁନି। ସତେ ଯେମିତି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ସୁରକ୍ଷା ଦେବା ପାଇଁ ଜି ଜାନ୍ ଲଗାଇ ଦେଇଛି ବିଜେଡି ସରକାର। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନର ଧମକ ଦେଇଛି ଛାତ୍ର କଂଗ୍ରେସ ଆଉ ନବୀନ ନିବାସ ଚଲୋ ଡାକରା ଦେଇଛି ଦଳ। ସେ ବୃଦ୍ଧ ଜଗତପ୍ରଭା ଆଜି ସୁରକ୍ଷା ଦେବାରେ ବ୍ୟସ୍ତ ଅଛନ୍ତି ସମଗ୍ର ହତ୍ୟାକାରୀରେ ବି ମନ୍ତ୍ରୀ ନେତାମାନଙ୍କୁ, କିନ୍ତୁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଯାଇଛି ଯେ ଗୃହ ବିଭାଗର ମୁଖ୍ୟ, ଯେ କ୍ୟାବିନେଟ୍ର ମୁଖ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ନିରବ, କାହିଁକି ଚିରନିଦ୍ରାରେ ବୋଲି ଶୋଇଛନ୍ତି? ତାଙ୍କ ଚିରନିଦ୍ର ଭାଙ୍ଗିବା ପାଇଁ, ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ ଅକ୍ଟୋବର 28 ତାରିଖ ଦିନ, ଶନିବାର ଦିନ ଛାତ୍ର କଂଗ୍ରେସ ନବୀନ ନିବାସ ଜୀବନ ଦାବିକୁ ନେଇ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାକୁ ନେଇ ଅଡୁଆରେ ଖୋଦ୍ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ବିବାଦକୁ ଆସିବା ପରେ ଗଣମାଧ୍ୟମ ଆଗକୁ ଆସିବାକୁ ଡରୁଛନ୍ତି ଖୋଦ୍ ମନ୍ତ୍ରୀ। ଆଉ ଏପରି ସ୍ଥିତିରେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଲାଗି ପଡ଼ିଛି କି ବିଜେଡି ଦଳ ଓ ସରକାରୀ କଳ? ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
তো তোর মোর তোর মোর তোর মোর এই তো তোর মোর দোস্তি এই তো তোর মোর দোস্তি এই তো তোর মোর দোস্তি।